1857ର ସେ ଅକୁହା କଥା, ଅଛପା ସେ ଇତିହାସ, କୁଦପାଲିର ସଂଗ୍ରାମୀ କାହାଣୀ ଶୁଣିଲା ଦେଶ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିଷ୍ଠା ଚେଷ୍ଟାରେ ଭାରତ ମଣ୍ଡପ ହେଲା ପ୍ରକମ୍ପିତ। ସାହସୀ ବୀରଙ୍କ ଶକ୍ତି, ସାମର୍ଥ୍ୟ ଓ ମାଟି ପ୍ରୀତି ସଭିଙ୍କୁ ଅଭିଭୂତ କରିଥିଲା। ଆଉ ଏହି ବିଶ୍ୱ ପୁସ୍ତକ ମେଳାର ଭବ୍ୟ ସମାରୋହରେ ଲୋକାର୍ପିତ ହୋଇଛି ଭାରତର ସ୍ୱାଧୀନତା ସଂଗ୍ରାମର ଏକ ଅବିସ୍ମରଣୀୟ ଅଧ୍ୟାୟ, କୁଦପାଲିର ବୀରତ୍ୱ। The Saga of Kudopali, The Unsung Story of 1857 ଶୀର୍ଷକ ପୁସ୍ତକଟିକୁ ସ୍ପାନିଶ, ବଙ୍ଗାଳୀ, ପଞ୍ଜାବୀ, ଅସମିଆ, ମାଲାୟାଲମ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼ ଏବଂ ତେଲୁଗୁ ଭଳି 10ଟି ଭାଷାରେ ଉନ୍ମୋଚନ କରାଯାଇଛି। ସେହିପରି 13ଟି ଭାଷାରେ ପ୍ରକାଶିତ ହୋଇଛି ଐତିହାସିକ କୁଦପାଲି ପୁସ୍ତକ। ଆମର ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଯେଉଁ ଯୁଦ୍ଧରେ, ସମ୍ବଲପୁର ଯୁଦ୍ଧରେ ବ୍ରିଟିଶମାନଙ୍କର ସାଙ୍ଗରେ ଲଢ଼େଇ କରିକି କୁଦୋପାଲି ଗାଁରେ ଆତ୍ମଦାହ ଦେଇଥିଲେ, ବଳିଦାନ ଦେଇଥିଲେ, ସେ ଉପରେ ଗତ ବର୍ଷ ଏନ୍ବିଟି ପୁସ୍ତକ ମେଳାରେ ଗୋଟିଏ ବହି ପ୍ରକାଶିତ କରିଥିଲା। ଆଜି ସେ ବହିର 7ଟି ଭାଷାରେ ଅନୁବାଦ ଆଜି ଏଇଠି ଲୋକାର୍ପଣ କରାଗଲା। ଏଇଟା ହିଁ ଆମର ଭାରତର ଏଇଥର ଯେଉଁ ଥିମ୍ ଅଛି ଏଇଠି, ଭାରତର ସୈନିକ ପରମ୍ପରା, ସୈନିକ ପରମ୍ପରା ଆଧାରିତ କୁଦୋପାଲି ପର୍ଯ୍ୟନ୍ତ ଏଇ ଯେଉଁ ବହି ଏଠି ଉନ୍ମୋଚିତ ହେଲା, ଏଇଟା ଅତ୍ୟନ୍ତ ଗୌରବର ବିଷୟ। ଆକସ୍ମିକ ନଥିଲା ସମ୍ବଲପୁରରେ ବ୍ରିଟିଶ ବିରୋଧୀ ସଂଗ୍ରାମ। 1827 ମସିହାରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଏହି ସଶସ୍ତ୍ର ଆନ୍ଦୋଳନର ଭିତ୍ତି ପଡ଼ିଥିଲା। 1840 ମସିହାରେ ସୁରେନ୍ଦ୍ର ସାଏ, କାକା ବଳରାମ ସିଂ, ଭ୍ରାତା ଉଦନ୍ତ ସାଏ ଗିରଫ ହୋଇ ହଜାରିବାଗ ଜେଲକୁ ଯାଆନ୍ତି। ଆଉ ତାପରେ ସଂଗ୍ରାମରେ ସାମୟିକ ବାଧା ଉପୁଜେ। ଦୀର୍ଘ 17 ବର୍ଷର କଠୋର କାରାଦଣ୍ଡ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଅପରାଜେୟ ମନୋବଳକୁ ଦୁର୍ବଳ କରିପାରିନଥିଲା। ହଜାରିବାଗ ଜେଲର ସେହି ଲୌହ ଶିକୁଳି ତାଙ୍କର ଦେଶପ୍ରେମକୁ ବାନ୍ଧି ରଖିବାରେ ବିଫଳ ହୋଇଥିଲା। ତାପରେ ଆରମ୍ଭ ହୋଇଥିଲା ଅସଲ ରଣନୀତି। ଗରିଲା ଯୁଦ୍ଧ ବା ଉଲ୍ ଗୁଲାନ ଥିଲା ବୀର ସୁରେନ୍ଦ୍ର ସାଏଙ୍କ ପରିକଳ୍ପନା, ଯେଉଁଠି ଗୋରାର ବନ୍ଧୁକ ଆଗରେ ଜିତିଥିଲା ମାଟି ପ୍ରୀତି। ଯୁଦ୍ଧ ଜୀବନ ନେଇଥିଲା ସତ, 53 ଜଣ ସଂଗ୍ରାମୀଙ୍କୁ ଶହୀଦ କରିଥିଲା ସତ, ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲା ସତ, କିନ୍ତୁ କୁଦପାଲିର ମାଟିକୁ ନିଜ ରକ୍ତରେ ଭିଜାଇ ରକ୍ତ ତୀର୍ଥରେ ପରିଣତ କରିଥିଲା ଆଉ ଲେଖିଥିଲା ଭାରତ ମାଟିରେ ସଂଗ୍ରାମୀ ଇତିହାସ, ଯାହାକୁ ମନେ ପକାଇଛନ୍ତି ଧର୍ମେନ୍ଦ୍ର। ବୀର ସନ୍ତାନଙ୍କ ରକ୍ତ, ଅସୀମ ତ୍ୟାଗ ଓ ଆତ୍ମ ବଳିଦାନର ଏକ ଜାଜୁଲ୍ୟମାନ ଗାଥାକୁ ଦେଶର କୋଣ ଅନୁକୋଣରେ ପହଞ୍ଚେଇବାର ପ୍ରୟାସ କରିଛନ୍ତି। ସତରେ କୁଦପାଲିର ଯୁଦ୍ଧ ଦାବି କରେ ଭାରତୀୟ ସ୍ୱାଧୀନତା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ।